ଫୋନ ବନାଲେ ବାବୁ ଆଜ୍ଞା ଆଜ୍ଞା ନମସ୍କାର ନମସ୍କାର ଭଲ ଅଛନ୍ତି ଆଜ୍ଞା ଆପ କଣ ଫୋନ କରି ଡକେଇଥିଲେ ବିହନ ବିଷୟ ଉପରେ କହୁଥିଲେ ଏବେ ତ ଧାନ ଚାଷ ଦଳ ଆସିଗଲାଣି ଆଉ ଚାଷୀ ମାନେ ବିହନ ବିଷୟ କଲେଣି ଆଉ କଣ ସେଇ ଉପରେ କିଛି ସମସ୍ୟା ଅଛି କି ବିହନ ବିଷୟ ଉପରେ ଆଜ୍ଞା ମୁଁ ଏଇଥିପାଇଁ ଡାକିଥିଲି ଯେ ବର୍ତ୍ତମାନ ଆମର ବର୍ତ୍ତମାନ ବିହନ ବିଶୋଧନର ସମୟ ଆସିଗଲାଣି ଆଉ ସବୁ ଚାଷୀ ଆମର ଏଠି ବିଶୋଧନ କଲେଣି ଆଉ ମୋର ଟିକେ ଏ ବାବଦରେ ଧାରଣା କମ୍ ଅଛି ବିଶୋଧନ ବାବଦରେ ଆପଣଙ୍କୁ ଡାକିଥିଲି ଟିକେ ଆପଣ ସେ ବାବଦରେ ମୋତେ ଟିକେ ଅବଗତ କରିଦେବେ ଦେଖେଇଦେବେ କେମିତି ବିଶୋଧନ କଲେ ମାନେ ମୁଁ ସୁରକ୍ଷିତ ହେବ ଭଲ କଥା ଆଉ ବିହନ ବିଶୋଧନ କରିବା ଆଉ ହଉ ଚାଲନ୍ତୁ ଘର ଆଡ଼େ ଯିବା ଆଉ ସେଇଠି ବିହନ ବିଷୟରେ ଜ୍ଞାନ କୌଶଳ ବିଷୟରେ କଥା ହେବା ଆଉ ଆଜ୍ଞା ବିହନ ବିଶୋଧନ କରିବା କାହିଁକି ନ କଲେ କ'ଣ ହେବ ବଢ଼ିଆ ପ୍ରଶ୍ନ ପଚାରିଲେ ବିହନ ବିଶୋଧନ କରିବା କାହିଁକି ଆଉ ବିହନ ବିଶୋଧନ ନ କଲେ କ୍ଷତି କ'ଣ ହେବ ଯଦି ବିହନ ବିଶୋଧନ ନ କରି ଆମେ ଯଦି ଲଗେଇବା ତାହେଲେ ଫିମ୍ପି ଜାତୀୟ ରୋଗ ହେବାର ସମ୍ଭାବନା ଅଛି ଦ୍ୱିତୀୟ କଥା ହେଉଛି ସେଇ ବିହନ ଯଦି ଆମେ ତଳିଘରେ ଲଗେଇବା ତାହେଲେ ସେଇ ରୋଗ ହୋଇପାରେ ଗଛ ନଷ୍ଟ ବି ହୋଇପାରେ ଆଉ ସେଇ ତଳିଘର ଯଦି ମୁଖ୍ୟ ଜମିକି ଆମେ ନେଇକି ଲଗେଇବା ତାହେଲେ ଫିମ୍ପି ଜାତୀୟ ରୋଗ ହୋଇପାରେ ଗଛ ବି ନଷ୍ଟ ହୋଇପାରେ ପ୍ରଶ୍ନଟା ହେଉଛି ଆମେ ଧାନ ଚାଷରେ ବିହନ ଉପଚାର କାହିଁକି କରିବା ଏହାର ଉତ୍ତରଟି ହେଉଛି ଧାନରେ ବିହନ ଜାତ ଫିମ୍ପି ଜାତୀୟ ରୋଗର ନିରାକରଣ ପାଇଁ ବିହନ ଉପଚାର କରିବା ଉଚିତ ଆଚ୍ଛା ମୁଁ ଗଲା ବର୍ଷ ବର୍ଷା ସିଜନରେ ଭଲ ବିହନ ଆଜ୍ଞା ପକେଇଥିଲି ତଳି ଘରେ ପକେଇଲା ପରେ ତଳି ଅରା ଗୁରା ସରିଲା ବୋଧେ ବିଶୋଧନ ନ ହୋଇଥିଲା ବିଶୋଧନ ହେଇନଥିଲା ଯେ ସେଥିଲାଗି ବୋଧେ ସରିଲା ଯଦି ଏଥରକ ଦେଖିବା ଆପଣମାନେ କହୁଛନ୍ତି ତ ବିଶୋଧନ କଲା ପରେ ଦେଖିବା ଆମର କ'ଣ ଉନ୍ନତି ହେଉଛି ଆପଣ ଠିକ୍ କଥା କହିଛନ୍ତି ଆର ବର୍ଷ ମୁଁ ବିହନ ବିଶୋଧନ କରିନଥିଲେ ଯାହାଦ୍ୱାରା ଗଛ ନଷ୍ଟ ହୋଇଗଲା ବିହନ ବିଶୋଧନ କେମିତି କରିବା ଆପଣ ଟିକେ ମୋତେ ସେ ବିହନ ବିଶୋଧନଟା କରିକି ଦେଖେଇଦେବେ ବିହନ କ'ଣ ରଖିଛନ୍ତି କି ଆଜ୍ଞା ଅଛି ଚାଲ ଆପଣ ମୁଁ ବିହନ ବିଶୋଧନ କେମିତି କରିବା ଆପଣଙ୍କୁ ମୁଁ ଶିଖାଇଦେବି ଆଜ୍ଞା ଚାଲ ବିହନ କେତେ କେଜି ଅଛି ପାଞ୍ଚ କେଜି ଅଛି ହଉ ଠିକ୍ ଅଛି ଆଉ ଧାନର ଯୋଉ ଧାନର ବିହନ ବିଶୋଧନ ହେବ ପ୍ରଥମ ପଦକ୍ଷେପ ହେଲା ଆପଣ ଧାନରୁ ଅଗାଡ଼ି କାଢ଼ିଦେବେ ଓ ଭଙ୍ଗା ଧାନ ବି କାଢ଼ିଦେବେ ଆଜ୍ଞା କେମିତି କାଢ଼ିବା ସେଇଥିପାଇଁ ଆମକୁ ଦରକାର ପାଣି ଆଉ ଲୁଣ ଦଶ ଲିଟର ପାଣି ଅଛି ଏଥର ଏଥର ଢାଳ ଏଥର ଲିଟର ପିଛା ପାଣିରେ ଲୁଣ ଆମର 160 ଗ୍ରାମ ଦରକାର ଏଥର ଦଶ ଲିଟର ପାଣି ଅଛି ଏଥିରେ ଏଥର ଦଶ ଥର ଲୁଣ ପକେଇବା ଏଥର ଏଥର ପକେଇ ଦିଅନ୍ତୁ ଏଥର ଗୋଳେଇ ଦିଅନ୍ତୁ ଭଲି ଏଇ ଲୁଣ ପାଣି ମିଶ୍ରଣ ଠିକ୍ ଭାବରେ ହୋଇଛି କି ନାହିଁ ଆମେ କେମିତି ଜାଣିବା ଏହା ଜାଣିବାକୁ ହେଲେ ଲୁଣ ପାଣି ମିଶ୍ରଣରେ ଅଣ୍ଡାଟା ଭସେଇ ଦେବା ଯଦି ଅଣ୍ଡାଟି ଭାସିଲା ତାହେଲେ ଆମେ ଜାଣିଲେ ପାଣିରେ ଲୁଣ ମାତ୍ରା ଠିକ୍ ଅଛି ଲୁଣ ପାଣି ରେଡି ହେଇଯାଇଛି ଏଥର ଧାନ ବିହନକୁ ଅଜାଡ଼ି ଦେବା ଏବେ ଧାନକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ ଦେଖନ୍ତୁ କିଛି ଧାନ ପାଣି ଉପରେ ଭାସୁଛି ଏଗୁଡ଼ିକ ହେଉଛି ଅଗାଡ଼ି କିମ୍ବା ଭଙ୍ଗା ଧାନ ଏଗୁଡ଼ିକ ଏବେ ଆମେ ଛାଣିକି କାଢ଼ିଦେବା ଏବେ ଏଇ ବିହନରେ କିଛି ଲୁଣ ଅଂଶ ରହିଯାଇଛି ଏବେ ଏଇ ଲୁଣ ଅଂଶ କାଢ଼ିବା ପାଇଁ ସଫା ପାଣିରେ ଧୋଇଦେବା ଏହାପରେ ତାକୁ ଛାଇରେ ଶୁଖେଇ ଦେବା ଆଜ୍ଞା ପାଣି ଛାଡ଼ିଲା ପରେ ଆମ ବିହନକୁ ବିଶୋଧନ କରିଦେବା ପ୍ରଶ୍ନଟି ହେଉଛି ଆମେ ଧାନ ବିହନରୁ ଅଗାଡ଼ି କିମ୍ବା ଭଙ୍ଗା ଧାନ କିପରି ବାହାର କରିବା ଏହାର ଉତ୍ତରଟି ହେଉଛି ଏକ ଆମେ ପ୍ରତି ଲିଟର ପାଣିରେ 160 ଗ୍ରାମ ଲୁଣ ମିଶାଇ ଦ୍ରବଣ ତିଆରି କରିବା ଦୁଇ
ଏହି ଦ୍ରବଣରେ ଧାନ ବିହନକୁ ବୁଡ଼ାଇଲେ ଯେଉଁ ଧାନ ସବୁ ଭାସିବ ସେ ସବୁ ହେଉଛି ଅଗାଡ଼ି କିମ୍ବା ଭଙ୍ଗା ଧାନ। ତିନି, ଏହି ଭାସୁଥିବା ଧାନ ସବୁକୁ ବାହାର କରିଦେବା ଓ ତଳେ ବସି ଯାଇଥିବା ଧାନ ହେଉଛି ସୁସ୍ଥ ବିହନ। ବିହନ ବିଶୋଧନ ପାଇଁ 22 ଆଣିଛି, କେଜି ହିସାବରେ ଆମେ 3 ଗ୍ରାମ ପକେଇବା। ଆପଣ କହୁଛନ୍ତି 5 କେଜି ଅଛି, 5 କେଜି ଯଦି ଅଛି ଆମେ 3 ଗ୍ରାମ ହିସାବରେ 15 ଗ୍ରାମ ପକେଇବା। ଯେଉଁଟା ବଜାରରେ ଆମେ ମିଳୁଛି DSL ନର୍ମାଲ ଖୋଳ, ଆମେ ସେଇ ହିସାବରେ DSL ଖୋଳ ଆମେ ଫିଲଅପ୍ କରିକି ପକେଇଦେବା। ଏଇଟା 10 ଗ୍ରାମ ଧରିବ, ତାପରେ ଆମେ ଅଧା କରିକି ପକେଇବା, ଯାହାଦ୍ୱାରା 15 ଗ୍ରାମ ଆମର ହେଇଯିବ। ତାପରେ ଆମେ ଗୋଳେଇବା ପାଇଁ ଆମର ଗ୍ଲୋଭ୍ସ ଅଛି। ବିହନ ବିଶୋଧନ ସମୟରେ ଆପଣ ମୁହଁଟା ଘୋଡ଼େଇ ଦେବେ, ଆଉ ବିହନ ବିଶୋଧନ ସରିଲା ପରେ ଆପଣ ନିଶ୍ଚିତ ହାତ ସାବୁନରେ ଧୋଇଦେବେ। ଗ୍ଲୋଭ୍ସ କାହିଁକି ମୁଁ ପିନ୍ଧିବି? ଗ୍ଲୋଭ୍ସ ନ ପିନ୍ଧିଲେ ଆମେ ଯେଉଁଟା ରାସାୟନିକ ଔଷଧ ଆମେ ପ୍ରୟୋଗ କରିବା ସେଇଟା ଆମ ସ୍ପର୍ଶରେ ଆସିବ, ଯାହାଦ୍ୱାରା ଆମ ହାତ ଖରାପ ହେଇଯାଇପାରେ, ସେଇଥିପାଇଁ ଆମେ ଗ୍ଲୋଭ୍ସ ପିନ୍ଧିବା। ଆବଶ୍ୟକ ସୂଚନା, ରାସାୟନିକ ସାର ବା ଔଷଧ ପ୍ରୟୋଗ କଲାବେଳେ ଏହିସବୁ ସାବଧାନତା ନେବା। 1, ହାତରେ ଗ୍ଲୋଭ୍ସ ଲଗାଇବା। 2, ମୁହଁକୁ କନାରେ ଘୋଡ଼ାଇବା। 3, ପ୍ରୟୋଗ କଲା ପରେ ହାତକୁ ସାବୁନରେ ଧୋଇବା। ଆମେ ଏଥର ବିହନ ବିଷୟ ନା ଆରମ୍ଭ କରିବା। ଏଠି ଏଥର ଆପଣ 5 କେଜି ବିହନ ଢାଳନ୍ତୁ। ଏଥର ଆପଣ 10 ଗ୍ରାମ 22 ନେଇଗଲେ ଡିଏସିଲ୍ ଖୋଳରେ, ଏବେ ଯେତିକି ନେଲେ ସବୁ ଏଇଥିରେ ଧାନ ବିହନ ମିଶାନ୍ତୁ। ଆଉ 5 ଗ୍ରାମ ଆଣନ୍ତୁ, ଏବେ ଯେତିକି ନେଲେ ସବୁ ଏଇଥିରେ ଧାନ ବିହନ ମିଶାନ୍ତୁ। ଏବେ ଭଲକି ଗୋଳେଇ ଦିଅନ୍ତୁ, ଯେମିତି ବ୍ୟାବିଷ୍ଟିନ ସବୁ ବିହନରେ ସମାନ ହିସାବରେ ମିଶିଯିବ। ଭଲ କରି ଘାଣ୍ଟି ଦିଅନ୍ତୁ। ଏବେ ଏବେ ସବୁ ମିଶିଯାଇଛି, ଏବେ ଆପଣଙ୍କ ବିହନ ବିଶୋଧନ ହୋଇଗଲା। ପ୍ରଶ୍ନଟି ହେଉଛି, ବିହନ ଉପଚାର କିପରି କରିବା? ଏହାର ଉତ୍ତରଟି ହେଉଛି, ଧାନ ବିହନ ତଳି ପକାଇବା ପୂର୍ବରୁ ପ୍ରତି 1 କେଜି ବିହନରେ 3 ଗ୍ରାମ ଲେଖାଏଁ ବାବିଷ୍ଟିନ ମିଶାଇବା। ବିହନ ବିଶୋଧନ କଲେ ଆଉ କ'ଣ କ'ଣ ଲାଭ ମିଳିବ? ହଁ, ନିଶ୍ଚିତ ଲାଭ ପାଇପାରିବେ। ମୁଖ୍ୟ କଥା ହେଲା ଆପଣ ବିହନ ଜନିତ ଫିମ୍ପି ରୋଗରୁ ରକ୍ଷା କରିପାରିବେ, ସୁସ୍ଥ ତଳି ପାଇପାରିବେ, ସୁସ୍ଥ ଗଛ ପାଇପାରିବେ ଓ ଭଲ ଅମଳ ବି ପାଇପାରିବେ। ଦ୍ୱିତୀୟ କଥା ହେଲା, ଯେହେତୁ ଆପଣ ଭଲ ଫସଲ ପାଇବେ, ଭଲ ଉନ୍ନତମାନର ବିହନ ପାଇବେ, ସେଇ ଉନ୍ନତମାନର ବିହନ ଆପଣ ପରବର୍ତ୍ତୀ ସମୟରେ ଲଗାଇ ପାରିବେ, ଆଉ ବଳକା ବିହନ ଅନ୍ୟ ଚାଷୀକି ବିକ୍ରି କରି 2 ପଇସା ରୋଜଗାର କରିପାରିବେ। ଆଜ୍ଞା, ପ୍ରଶ୍ନଟି ହେଉଛି, ବିହନ ଉପଚାର କଲେ କ'ଣ କ'ଣ ଲାଭ ମିଳେ? ଏହାର ଉତ୍ତରଟି ହେଉଛି, ବିହନ ଉପଚାର କଲେ ଆମେ ଏହିସବୁ ଲାଭ ପାଇବା। 1, ବିହନ ଜାତ ଫିମ୍ପି ଜାତୀୟ ରୋଗରୁ ରକ୍ଷା। 2, ସୁସ୍ଥ ତଳି, ସୁସ୍ଥ ଗଛ ଓ ଭଲ ଅମଳ। 3, ଉନ୍ନତ ମାନର ବିହନ। ଆସିଲେ ବିହନ ବିଶୋଧନ ବାବଦରେ କିଛି ଶିକ୍ଷା ଦେଲେ, ଆପଣଙ୍କୁ ଏ ବାବଦରେ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଯେ ଆପଣ ବିହନ ବିଶୋଧନ ଜ୍ଞାନ ପାଇଲେ, ଆଉ କିଛି ଭବିଷ୍ୟତରେ ସମସ୍ୟା ହେଲେ ମୋତେ ଯୋଗାଯୋଗ କରିବେ, ମୁଁ ଆସୁଛି। ଫସଲରେ ଆମେ ବିହନ ବିଶୋଧନ କରିବା ଉଚିତ। ବିହନ ବିଶୋଧନ କଲେ ଆମର ବିହନ ଜନିତ ଫିମ୍ପି ରୋଗରୁ ଆମେ ମୁକ୍ତି ହୋଇପାରିବା। ତେଣୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଧାନ ଫସଲରେ ବିହନ ବିଶୋଧନ କରନ୍ତୁ, ଅଧିକ ଅମଳ ପାଆନ୍ତୁ।